ନିଜର ବାପା ନାମରେ ନାମିତ ହେବାକୁ ଚାହୁଁଛନ୍ତି, ତେବେ ନିଜ ବାପା ନାମରେ ଯୋଉ ଯୋଜନା କରିଛନ୍ତି ତାହାକୁ ସାର୍ଥକ କରନ୍ତୁ। ଅଯଥାରେ ମୋର ଅନୁରୋଧ ନବୀନ ବାବୁଙ୍କୁ ଯେ ପର ବାପକୁ ସେ ନିଜର ବାପ ବୋଲି ଡାକନ୍ତୁ ନାହିଁ। ପର ଧନକୁ ଆଣିକରି ନିଜ ବାପାଙ୍କ ନାମରେ ନାମିତ କରି ଗରିବ ଜନସାଧାରଣମାନଙ୍କୁ ପ୍ରତାରିତ କରନ୍ତୁ ନାହିଁ, ଲୁଣ୍ଠନ କରନ୍ତୁ ନାହିଁ। ତେଣୁ ନବୀନ ବାବୁଙ୍କୁ ଅନୁରୋଧ, ଏସବୁରୁ ନିବୃତ୍ତ ରୁହନ୍ତୁ। ଏବଂ ଆଜିର ଏ ଯେଉଁ ସଭା ଆୟୋଜନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଏ ମାଧ୍ୟମରେ ଆମେ ସ୍ଥାନୀୟ ଗୋପ ଥାନାରେ ନବୀନ ବାବୁଙ୍କ ବିରୋଧରେ ଏତଲା ଦାୟର କରିବୁ ଏବଂ ଏହି ଆନ୍ଦୋଳନକୁ ତଳ ସ୍ତରରୁ, ଗ୍ରାମ ସ୍ତରରୁ, ସାହି ପଡ଼ିଶା ସ୍ତରରୁ ସାଧାରଣ ଲୋକଙ୍କ ପାଖରେ ନେଇ ପହଞ୍ଚାଇବୁ। ତମ ପାଖରେ ଟଙ୍କା ନାହିଁ, ନୂତନ ଯୋଜନା କରିବାକୁ ଏତେ ମନ ହେଇପାଇଁ କାହିଁ କ'ଣ ପାଇଁ ନବୀନ ପଟ୍ଟନାୟକଙ୍କର, ଏ କଥା ଆଜି ବିଜେପି ପଚାରିବାକୁ ଚାହେଁ। ସେହି କଥା ପ୍ରତିବାଦରେ ଆମେ ଆଜି ରାଜ୍ୟ ନିର୍ଦ୍ଦେଶ କ୍ରମେ ଆଜି ଏଠି ଆମେ କଲେକ୍ଟରଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବା ପରିବର୍ତ୍ତେ ଆମେ ନିଜେ ରାଜ୍ୟ ସରକାରଙ୍କ ନାଁରେ ଏକ ଏଫଆଇଆର ଥାନାରେ ଦାଖଲ କରିବୁ ଏବଂ ପ୍ରତିବାଦ ସଭା ଏଠି କରୁଛୁ। ଏହାପରେ ଏଇ ଯେଉଁ ଲୋକ ପୋଷ୍ଟର ଅଛି, ଆକୁ ଆମେ ଚିରି ବ୍ଲକ ଭିତରକୁ ଫିଙ୍ଗିବୁ। ଏହାର ପ୍ରତିବାଦ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏସବୁ ଦୁର୍ନୀତିରୁ, ଏ ଯେଉଁ ଚଞ୍ଚକଡ଼ା କାର୍ଯ୍ୟରୁ ନିବୃତ୍ତ ନ ହୋଇଥିବେ ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ହେବ। ଆବଶ୍ୟକ ପଡ଼ିଲେ ସମସ୍ତ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ମାନସିକତା ପ୍ରସ୍ତୁତ କରିଛି ଏବଂ ଏ କଥା କାର୍ଯ୍ୟକାରୀ କରିବା ପାଇଁ ସେ